ଏଥର ବୁଝ ଯେ ତମେମାନେ ଆମକୁ କମେଣ୍ଟ କଲେ କେମିତି ଲାଗେ। ବାପ ରେ ଟମ୍ ବୟ, ହାଇ, ହ୍ୱାଟ୍ସ ୟୋର୍ ନେମ୍? ସୁମନ ସୁଦା ସାହୁ। ସୁମନ, ଆଚ୍ଛା ସୁମନ, କେତେ ପୁଅମାନଙ୍କୁ ହଇରାଣ କରୁଛ ମୋତେ କହିଲ? କେତେ ପୁଅମାନଙ୍କୁ ହଇରାଣ କରୁଛ? କାହାକୁ ନାହିଁ, କ'ଣ ପାଇଁ ହଇରାଣ? ନାହିଁ, ଜଣକୁ ଏକ ହଇରାଣ କରୁଛ ସେଇଟା କହୁନ, ଆରେ ସାଙ୍ଗକୁ କ'ଣ ହଇରାଣ କରୁନ? ଆରେ ଆଇଛୁ ନା ଖାଇଛୁ? ହଁ, ସେଇଟା ସ୍କୁଲ ଲାଇଫରେ ହେଇଛି। ଦେଖିଲେ, ଏବେ କହୁଥିଲେ ଜମା କରୁନାହାନ୍ତି, ଏବେ କହୁଛନ୍ତି ସ୍କୁଲ ଲାଇଫରେ କରୁଛି, ତାପରେ ଆଉ ଟିକେ ପରେ କଲେଜ ଲାଇଫରେ ବି କରୁଛି। ନା ନା, ଆଚ୍ଛା କେମିତି ହଇରାଣ କରୁଛନ୍ତି? ଚୋରେଇକି ଖାଇଛନ୍ତି, ହଇରାଣ କରୁଛନ୍ତି, ଚୁଟି ଭିଡ଼ି ଦେଇଛନ୍ତି, ଚିମୁଟି ଦେଇଛନ୍ତି, ଗୋଇଠା ମାରିଛନ୍ତି, କ'ଣ କରୁଛନ୍ତି? ସବୁ ହେଇଛି ଭାଇ। ଗୋଇଠା ବି ମାରିଛନ୍ତି ପୁଅଙ୍କୁ, ଚିମୁଡ଼ି ବି ଦେଇଛନ୍ତି, ଚିଡ଼େଇଛନ୍ତି, କ'ଣ କ'ଣ କରୁଛନ୍ତି ସମ୍ଭାଳନ୍ତୁ ଆପଣ, ମୁଁ ଚାଲିଲି। ଆଚ୍ଛା, ତ ଯେମିତିକି ତମେ କହିଲ ତମେ ସେସବୁ ଜିନିଷ କରିଛ, ତ ସେଇଭଳିଆ ଗୋଟେ ସିଚୁଏସନ୍ ତମକୁ ମୁଁ ଦେଉଛି। ତମକୁ ସବୁବେଳେ ଗୁଡ଼ାଏ ପୁଅ କମେଣ୍ଟ ମାରନ୍ତି, କିନ୍ତୁ ତମେ ଆଜି ଘରୁ ପୁରା ଷ୍ଟ୍ରଙ୍ଗ ହେଇକି ଆସିଛ କି ତମେ ସେଗୁଡ଼ା ସବୁ ସୁଜେଇବ, ମାନେ ତମେ ତାଙ୍କୁ କମେଣ୍ଟ ମାରିକି ଗୋଟେ ଉଚିତ ଶିକ୍ଷା ଦେଇକି ଆସିବ। ଓହୋ, କ'ଣ ଲାଗୁଛ ମ, ତମେ ତ ଏଇ ରାସ୍ତାରେ ସବୁବେଳେ ଗଲ। ଆଚ୍ଛା ଆଚ୍ଛା, ଆମ ଆଡ଼େ ଟିକେ ନଜର ତ ପକାଅ, ତମ ଚାଲି, ତମ ଚଳନ, ଆହା, କ'ଣ ନ କହିଲ। ଆଚ୍ଛା, ଏଇଟା ଏମିତି ଆଟିଚ୍ୟୁଡ଼ ଥାଏ ନା ଖାଲି ଏବେ ଦେଖେଇବା ପାଇଁ? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି, ଆଉ ଏତେ ବ୍ୟସ୍ତ ହେବାର ନାହିଁ। ଏଥର ବୁଝ ଯେ ତମେମାନେ ଆମକୁ କମେଣ୍ଟ କଲେ କେମିତି ଲାଗେ। ଏତେ ଜଲ୍ଦି ପୁଅମାନେ ବୁଝନ୍ତିନି କିନ୍ତୁ, ଠିକ୍ ଅଛି, ଥ୍ୟାଙ୍କ ୟୁ ସୋ ମଚ୍।